ଓଡ଼ିଶାର ସୀମାନ୍ତ ଅଞ୍ଚଳ କୋଟିଆ ଯାହାକି ଆନ୍ଧ୍ରପ୍ରଦେଶ ସୀମାକୁ ଲାଗିକରି ଅଛି, ସମ୍ପୂର୍ଣ୍ଣ ଭାବରେ ସେ ଅଞ୍ଚଳ ଆଜି ଆନ୍ଧ୍ରପ୍ରଦେଶକୁ ଚାଲିଗଲାଣି, ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ଆକାରରେ ଚାଲିଗଲାଣି। ଅତୀତରେ ଖରସୁଆଁ ସଢ଼େଇକଳା ଚାଲିଯାଇଥିଲା, ଏବେ କୋଟିଆର 22 ଗ୍ରାମରୁ 21 ଗ୍ରାମ ଉପରେ ଏବଂ ପାଖାପାଖି ଗଞ୍ଜାମ ଜିଲ୍ଲାର ମଧ୍ୟ ଆହୁରି 5 ଗ୍ରାମ ପଞ୍ଚାୟତର ଅବସ୍ଥା ସେଇଆ। ଏବେ ସୁପ୍ରିମକୋର୍ଟ ଯେଉଁ ରାୟ ଦେବେ ସେ ତ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ କରିସାରିଲେଣି, ଅର୍ଥାତ୍ ସେ ଅଞ୍ଚଳରେ ଏବଂ ସେମାନେ ଖୁସିରେ ନାଚ ଗୀତ ସେଠି ମନେଇଲେ, ଆମ ଓଡ଼ିଶାର କିଛି ନାଚ ଗୀତ କରିବା ପାଇଁ ଡାକିଲେ କେହି ଗଲେ ନାହିଁ। ଏଣୁକରି ଏଥିରେ ଜଣାପଡ଼ୁଛି ଯେ ଏବେ ସୁପ୍ରିମକୋର୍ଟ କାଲି କ'ଣ ରାୟ ଦେବେ ସେ କଥା ମୁଁ ସେଆଡ଼କୁ ଯାଉନାହିଁ, ସେ କାଲିକାର କଥା। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସରକାର ଆଜି ଉଦାସୀନତା ଅଛନ୍ତି, ଯେଉଁଥିରେ କି ପୋଲିସ ଲଗେଇକରି ନିର୍ବାଚନ କରେଇଲେ, ଆମ ପୋଲିସ ସେଠି ଚୁପଚାପ ବସିଥିଲେ, ଆମକୁ ଆମ ସରକାର କିଛି ଅର୍ଡ଼ର ଦେଲେନି ଆମ ପୋଲିସକୁ। ଏଣୁକରି ସମ୍ପୂର୍ଣ୍ଣ ଭାବରେ ଏଥିରେ ଗୃହ କମିଟି ମଧ୍ୟ ଶେଷ ମିଟିଂରେ ମୁଁ ଥିଲି ଉଦ୍ବେଗ ପ୍ରକାଶ କରିଥିଲା, ତାପରେ ମଧ୍ୟ ସରକାର କୌଣସି ପ୍ରକାରର ଠୋସ୍ ନିଷ୍ପତ୍ତି ନେଲେ ନାହିଁ। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ଆକାରରେ ଆଜି ରହିଗଲା ଏବଂ ଏହା ନିଶ୍ଚିତ ଭାବରେ ଓଡ଼ିଶା ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଆମର କୋଟିଆର ବିଭିନ୍ନ ଅଞ୍ଚଳକୁ ଗାଁକୁ ବିକି ଦେଇଛନ୍ତି। ଏଣୁ ସମ୍ପୂର୍ଣ୍ଣ ଭାବରେ ଏଇଟା ହେଉଛି ନବୀନ ପଟ୍ଟନାୟକ ରାଜ୍ୟ ସରକାର ଦାୟୀ। ଆମ ଆଡ଼ୁ ଦାବି ହେଇଛି ସର୍ବଦଳୀୟ ବୈଠକ ପାଇଁ ଆମେ ଆହ୍ୱାନ କରିଛୁ, ହାଉସ୍ କମିଟି ତୁରନ୍ତ ଯାଉ ବୋଲି ବି ଆମେ ବି ଦାବି କରିଛୁ। ଏଣୁ ୟୁନାନିମସଲି ଦଳ ମତ ନିର୍ବିଶେଷରେ ଆମେ ଏକ ହେଇକରି ଯଦି ଆଜି ଦିନରେ ଆମେ ଲଢ଼େଇ ନ କରିବା ଆଉ ସରକାର କହିବେ ଆମେ ସଚେତନ ଅଛୁ, ଆମେ ତା ଉପରେ ପଦକ୍ଷେପ ନେଉଛୁ, ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ନା ପଦକ୍ଷେପ ନେଇଛନ୍ତି ନା ଯୋଜନା କିଛି ସେଠି କାର୍ଯ୍ୟକାରୀ କରାଇଛନ୍ତି, ଯେଉଁଥିପାଇଁ କି ଆଜି ଅଞ୍ଚଳ ବିଚ୍ଛିନ୍ନାଞ୍ଚଳ ହେଇଛି। ଏଣୁ ତୁରନ୍ତ ସର୍ବଦଳ ଡାକିକରି ଆଲୋଚନା କରନ୍ତୁ ଏବଂ କେନ୍ଦ୍ର ସରକାର ସହିତ ମଧ୍ୟ ସରକାର ଆଗେଇ ଆସନ୍ତୁ ଆଲୋଚନା କରିବା ପାଇଁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ହୁଏତ ସମ୍ଭବ ହେଇପାରେ ସମାଧାନର ବାଟ ଫିଟିପାରେ। ଆମେ ତ ଦାବି କରୁଛୁ, ଆମ ଦଳ ଦାବି କରିଛି, ଆମେ ଦାବି କରିଛୁ, କିନ୍ତୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ସହଯୋଗ ନିଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ସମାଧାନ ହେବ।